ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ସେଇ ସତ କାହାଣୀର ଗପ। ଗୋଟେ ଗାଁରେ ଗୋଟେ ପ୍ରିନ୍ସେସ୍ ଥିଲା, ତାର ବି ବହୁତ ଇଚ୍ଛା ଥିଲା, ବହୁତ ସ୍ୱପ୍ନ ଥିଲା। ସେ ପାଠ ପଢ଼ାଇବା ପାଇଁ ତା ବାପା, ତାର ଦଶମ ପରୀକ୍ଷା ସରିଗଲା, ତା ବାପା ଚାହିଁଲେ କି ମୋ ଝିଅ ଗାଁରେ ସେଫ୍ଟି ନୁହେଁ, ମୋ ଝିଅ ବାହାରେ ପଢ଼ୁ, ତ ତା ପାଇଁ ଭଲ ହେବ। ତ ତାକୁ ନେଇକି ହଷ୍ଟେଲରେ ଛାଡ଼ିଦେଲେ, ଡିପ୍ଲୋମା କଲା। ତା ମନରେ ଥିଲା କି ଗାଁରୁ ଆସିକି ଗୋଟେ ପିଲା, ସହରରେ ଏତେ ସମସ୍ତେ ଭଲ ପାଠ ପଢ଼ୁଥିବେ, ମୁଁ ଏଠି ମୋର ନାଁ ରଖିପାରିବି। ତ ସେଇ କ୍ୱେଶ୍ଚିନ୍ ମାର୍କଟା ହିଁ ତା ଲାଇଫ୍ ବଦଳେଇ ଦେଲା। ଆଉ ସେ ତାର କ୍ଲାସ୍ରେ ଫାର୍ଷ୍ଟ ହେଇକି ଦେଖାଇଲା, ଫାର୍ଷ୍ଟ ତ ହେଇଗଲା। ତାପରେ ତା ପାପା ଚାହିଁଲେ ମୋ ଝିଅ ତ ଭଲ ପାଠ ପଢ଼ୁଛି, ତ ମୁଁ ତାକୁ ଆଉ ଟିକେ ପଢ଼େଇବି। ତାପରେ ଡିପ୍ଲୋମା ପରେ ସେ ବିଟେକ୍ କଲା। ବିଟେକ୍ ଷ୍ଟାର୍ଟିଂରୁ ବିଚାରର ମନରେ ଇଏ ଥିଲା କି ଯେଉଁମାନେ ଭଲ ପାଠ ପଢ଼ନ୍ତି ତ ସେମାନଙ୍କୁ ଜଲ୍ଦି ବାହାଘର କରନ୍ତିନି। ତ ପ୍ରିନ୍ସେସ୍ର ଘର ସାଇଡ଼୍ରେ ଏମିତି ଥିଲା କି ସେଠି ଝିଅମାନଙ୍କୁ ଜଲ୍ଦି ମ୍ୟାରେଜ୍ କରିଦିଅନ୍ତି, ମାନେ 18 ବର୍ଷ ପରେ ବହୁତ ଜଲ୍ଦି ମ୍ୟାରେଜ୍ କରିଦିଅନ୍ତି। କିନ୍ତୁ ପ୍ରିନ୍ସେସ୍ ମନରେ ଏଇଆ ଥିଲା କି ଯେଉଁମାନେ ଭଲ ପାଠ ପଢ଼ନ୍ତି ତାଙ୍କୁ ଜମାରୁ ଜଲ୍ଦି ମ୍ୟାରେଜ୍ କରନ୍ତିନି। ତ ଗୋଟେ ଦିନ ଏମିତି ହେଲା କି ସେ ବିଟେକ୍ ପଢ଼ିବା ଜଷ୍ଟ ଷ୍ଟାର୍ଟ ହେଇଛି କି ନାହିଁ, ତାର ବାହାଘର ଆସିଲା। ତ ତା ମୁଣ୍ଡରେ ପୁରା ପ୍ରିନ୍ସେସ୍ ମୁଣ୍ଡରେ ପୁରା ସ୍ୱପ୍ନ ପଡ଼ିଗଲା, ଆରେ ୟାର ମୁଁ ତ ଭଲ ପାଠ ପଢ଼ୁଥିଲି, ମୁଁ ସେଥିପାଇଁ ତ ମୋ ବାପା ବିଟେକ୍ ଛାଡ଼ିଲେ, ପୁଣି ବାହାଘର କଥା କାହିଁ ବାପା ଉଠାଉଛନ୍ତି। ତାପରେ ପ୍ରିନ୍ସେସ୍ ମାଇଣ୍ଡରେ ଟିକେ ଥିଲା, ତ ବାପା ପଚାରିଲେ ବାହାଘର କଥା, ତ ପ୍ରିନ୍ସେସ୍ କହିଥିଲା କି ମୁଁ ତମ ଇଚ୍ଛାରେ ହିଁ ବାହାହେବି, ତମେ ଯେଉଁଠୁ ଠିକ୍ କରୁଛ। ତ ଏମିତି ଦିନ ଗଡ଼ି ଗଡ଼ୁ ତ ବାହାଘର ପ୍ରସ୍ତାବ ପାଇଁ ପୁଅ ଘର ଆସିଥିଲେ, ତ ପୁଅ ଘର ଦେଖିକି ତାକୁ ରାଜି ହେଇଗଲେ, ତା ମୁହଁ ଦେଖିକି ଆଉ ତା କ୍ୱାଲିଟି କ'ଣ ତ ବହୁତ ଜଣା ନାହିଁ, ବଟ୍ ପୁଅ ଘର ରାଜି ହେଇଗଲେ। ତ ତାପରେ ପ୍ରିନ୍ସେସ୍ ତ ରାଜି ହେଇଗଲା, କିନ୍ତୁ ତାହା ମୁଣ୍ଡରେ ଥିଲା କି ବାହାଘର ଗୋଟେ ଛୋଟ ଜିନିଷ ନୁହଁ, ଆପଣ ଯେମିତି ଜାଣିଥିବେ, ତ ଅନ୍ୟ ଘରେ ନିଜକୁ କେମିତି ସେଟେଲ୍ କରିବ। ତ ଧୀରେ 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 ଫୋନ୍ରେ କଥା ହେଲା ପରେ ତା ଜୀବନସାଥୀ ସହିତ ତ ସିଓର ହେଇଗଲା, ହଁ ଜୀବନସାଥୀ ଠିକ୍ ଅଛି, ଭଲ ପଡ଼ିବ। ତାପରେ ତା ମାଇଣ୍ଡରେ ଥିଲା କି ବାହାଘର ପରେ ଫ୍ୟାମିଲି ଲୋକ କେମିତି ହେଇଥିବେ, କେମିତି ଆଡ଼ଜଷ୍ଟ କରିବ। ତ ବାହାଘର ତାର ହେବାକୁ ଥିଲା, ତା ସେ ଏତେ ନିଜକୁ ଡିପ୍ରେସନ୍ରେ ନେଇଯାଇଥିଲା କି ତାକୁ ଜ୍ୱର ହେଇଥିଲା, ଜ୍ୱର ବି ଛାଡ଼ୁନଥିଲା, କି ପରିବାର ଲୋକ ତାର କେମିତି ହେଇଥିବେ, ସିଏ ଆଡ଼ଜଷ୍ଟ କରିପାରିବ। ତ ସେଇ ଖୁସିରେ ସେ ନା ଖୁସି ହେଇପାରୁଥିଲା ବାହାଘର ଲାଗି, ନା ଦୁଃଖୀ ହେଇପାରୁଥିଲା। ତ ବାହାଘର ଆସିଲା, ଝିଅ ତ ପାଠ ପଢ଼ୁଥିଲା ପ୍ରିନ୍ସେସ୍ ଆମର, ତ ସେ ତାର ମଙ୍ଗନ ଦିନ ହିଁ ଆସିଲା। ତ ବାହାଘର ହେଇକି ଯେତେବେଳେ ଗଲା ଶାଶୁଘରକୁ, ଶାଶୁଘରର ପରିବାର ଲୋକ ଆଉ ସବୁ ରିଲେଟିଭ୍ସଙ୍କ ବିହେଭିଅର୍ ଦେଖିକି ତାକୁ ଲାଗିଲା, ନା ମୁଁ ସେଫ୍, ଆଉ ମୋ ପରିବାର ଲୋକ ଭଳି ଏଠି ଶାଶୁଘର ଲୋକ ମୋ ପରିବାର ଲୋକ ଭଳିଆ। ତ ପ୍ରିନ୍ସେସ୍ର ଯେମିତି ଭଗବାନ ତା ଉପରେ ପୁରା ଖୁସି, ଯେମିତି ତାକୁ ଲାଗିଲା କି ହଁ ଭଗବାନ ମୋ ଉପରେ ବହୁତ ଖୁସି, ପ୍ରିନ୍ସେସ୍ ବହୁତ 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 ଖୁସି ହେଇଗଲା। ଯାହା ହଉ ମ୍ୟାରେଜ୍ ତ ହଁ ମଝିରେ ହେଇଗଲା ସତ, କିନ୍ତୁ ପରିବାର ମୋତେ ବହୁତ ଭଲ ମିଳିଗଲା। ଭଗବାନଙ୍କୁ ପ୍ରତି ତା ଖୁସି ସହିପାରିଲେନି, ତ ବାହାଘର ପରେ କେତେ ଖୁସି ହେଇକି ଯାଇଥିଲା। ତ 4-5 ମାସ ପରେ ତାର ବ୍ୟାକ୍ ପେନ୍ ଷ୍ଟାର୍ଟ ହେଇଗଲା, ତ ତାକୁ ସେ ତ ଉଠି ବି ବସି ବି ପାରୁନଥିଲା। ତ ଅଚାନକ ତାର କ'ଣ ହେଲା, ଭଗବାନଙ୍କୁ ବୋଧେ ଖୁସିର ନଜର ଲାଗିଗଲା। ତ କିଛି ଟାଇମ୍ ପରେ ଡକ୍ଟର କହିଲେ କି ଆପଣ ଯେଉଁ ଗଦିବାଲା ଟଲକ ଗଦି ଯେଉଁ ଅଛି ତ ସେଇଥିରେ ଶୁଅନ୍ତୁନି, ନର୍ମାଲ ଇଏରେ ଛୁଅନ୍ତୁ। ଆଗ ତ ଗୋଟେ ଡକ୍ଟର କହିଲେ କି ଟିପି ହେଇଯାଇଛି, ଇଏ ହେଇଯାଇଛି, ଆଗ ଟେନସନ୍ ହେଇଗଲା ପ୍ରିନ୍ସେସ୍। ତ ପ୍ରିନ୍ସେସ୍ ତାପରେ ମେଡ଼ିକାଲରେ ଆଉ ଜଣେ ଲେଡ଼ି ଡକ୍ଟରଙ୍କୁ ଦେଖେଇଲା ପରେ ସେ କହିଲେ ନାଇଁ କିଛି ନାହିଁ, ଆପଣ ଆରାମସେ ପ୍ଲେନ୍ ସର୍ଫେସ୍ରେ ଶୁଅନ୍ତୁ, ଆପଣ ଠିକ୍ ହେଇଯିବେ। ତ ସେ ପ୍ରିନ୍ସେସ୍ ଠିକ୍ ବି ହେଇଗଲା। ତାପରେ ମଝିରେ ମଝିରେ ଆମ ଜାଣିଥିବେ ଓଡ଼ିଶାରେ ଆମର ଓଷାବ୍ରତ କେତେ, ତ ମଝିରେ ମଝିରେ ସେ ତାକୁ ବହୁତ ଖୁସି ଲାଗେ ଶାଶୁଘରେ ଆସିବା ପାଇଁ, କି ଛୁଟି ହେଇଗଲା ପରେ ମୁଁ ପଳେଇବି। ତ ସେଠି ଶାଶୁ ମାଆଙ୍କର ଭଲ ପାଇବା ଆଉ ଶ୍ୱଶୁରଙ୍କର ବି ଭଲ ପାଇବା ଥିଲା। ତ ମଝିରେ ସେ ପଳେଇ ଆସେ ଓଷା ଫଙ୍କସନ୍, ତାକୁ ଭଲ ଲାଗେ। ତ ବର୍ଷେ ବିତିଗଲା ବାହାଘର, ବାହାଘର ପରେ ତାଙ୍କର ଦିଅରଙ୍କର ବାହାଘର ବି ହେଇଗଲା।
ତ ମଝିରେ ଶୁଣିବାକୁ ପାଇଲେ କି ତାଙ୍କ ଯା ପ୍ରେଗନେଣ୍ଟ ଅଛନ୍ତି, ତ ଖୁସିର ଘରେ ଗୋଟେ ଖୁସିର ଲହରୀ, ପ୍ରିନ୍ସେସ୍ର ପରିବାର ଲୋକ ବହୁତ ଖୁସି ହେଇଗଲେ। ତ ସେଇ ଖୁସିରେ ପ୍ରିନ୍ସେସ୍ର ଲାଷ୍ଟ ଏକ୍ଜାମ୍ ସରିବାର ଥିଲା, ତ ସେ ଲାଷ୍ଟ ଏକ୍ଜାମ୍ ସରିଲା ପରେ ଡାଇରେକ୍ଟ ସେ ଯାଇଥିଲେ ତାଙ୍କୁ ଯାଆଙ୍କୁ ଆଣିବା ପାଇଁ। ତ ଯାଆଙ୍କୁ ନେଇକି ଆସିଲା ପରେ ଖୁସି, ତାର ମାସେ ଦୁଇ ମାସ ପରେ ସିଏ ଜାଣିବାକୁ ପାଇଲା କି ସିଏ ପ୍ରେଗନେଣ୍ଟ ଅଛି। ତ ଘରେ ଖୁସିର ଲହରୀ ଦ୍ୱିଗୁଣ ହେଇଯାଇଥିଲା। କେତେ ମଜା, କେତେ ଖୁସି, ପ୍ରିନ୍ସେସ୍ ଘର ଲୋକ ତ ବହୁତ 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 ଖୁସି ଥିଲେ। ବଟ୍ ପ୍ରିନ୍ସେସ୍ ମୁଣ୍ଡରେ ଥିଲା କି ଏତେ ଜଲ୍ଦି ଛୁଆ ସିଏ ଆଡ଼ଜଷ୍ଟ କରିପାରିବ, ତ ମତଲବ ତା ମାଇଣ୍ଡ ସେତେବେଳକୁ ସେଟ୍ ନଥିଲା କି ସେ ଛୁଆକୁ ନେଇକି ଧୀରେ ଧୀରେ ତା ପେଟରେ ଛୁଆ ଯେତେବେଳେ ଗ୍ରୋ ହେଇ ହେଇ ଚାଲିଲା, ତା ମାଇଣ୍ଡରେ ଯେମିତି ପୁରା ଆସିଗଲା କି ମାଆର ଯେମିତି ମମତା ସବୁକିଛି, ଦୁନିଆର ସବୁଠାରୁ ବଡ଼ ହେଉଛି ମାତୃତ୍ୱ। ସେ ଯେତେ ଇଏରେ ତା ଛୁଆ ବଢ଼ିବାକୁ ଲାଗିଲା, ତା ମାଇଣ୍ଡରେ ପୁରା ଛୁଆ ପାଇଁ ଖୁସି ପୁରା ସେଇ ହାରରେ ବି ବଢ଼ିବାକୁ ଲାଗିଲା। ତ ସବୁ ଖୁସି ଭିତରେ ପୁଣି ଥରେ ବୋଧେ ଭଗବାନଙ୍କୁ ସେଇ ଖୁସିର ନଜର ଲାଗିଗଲା। ତ ସେ ଗୋଟେ ଦିନ, ପାଞ୍ଚ ମାସ ତାକୁ ହେଇଥାଏ, ତ ସେ ଗୋଟେ ଦିନ ଗଲା ଅଲଟ୍ରାସାଉଣ୍ଡ କରିବା ପାଇଁ। ତ ଅଲଟ୍ରାସାଉଣ୍ଡ ଖୁସିରେ ଦେଖୁଛି ମୋ ଛୁଆ କେଉଁଠି ଅଛି, ପ୍ରିନ୍ସେସ୍ ଦେଖୁଛି ମୋ ଛୁଆ କେଉଁଠି ଅଛି, କେମିତି ହେଇଥିବ। ତ ଛୁଆ ଦେଖିଲା ଅବସ୍ଥାରେ ଡକ୍ଟର ଦଶ ଥର ଘୁମାଉଛନ୍ତି, ସେ କହୁଛି କାହିଁ କହୁନାହାନ୍ତି ମୋତେ ଡକ୍ଟର ମୋ ଛୁଆ କେମିତି ଅଛି। ତ ସେ ସେତେବେଳକୁ ତା ହଜବେଣ୍ଡ ତା ପାଖରେ ନାହାନ୍ତି, ତ ସିଏ ସେତେବେଳକୁ ଯାଇଥାଏ ଶାଶୁ ଶ୍ୱଶୁରଙ୍କ ସାଙ୍ଗରେ। ତ ସେ ତାଙ୍କ ଶ୍ୱଶୁରଙ୍କୁ ଡାକିଲେ କି ଅଛ ତାଙ୍କର, ଆସ ଦେଖିବା ପାଇଁ ଛୁଆକୁ। ତ ସେ କହିଲା ହଁ ମୋ ଛୁଆକୁ ଦେଖିବା ପାଇଁ ବୋଧେ ଡାକୁଛନ୍ତି ଡକ୍ଟର। ତ ପ୍ରିନ୍ସେସ୍ ପୁରା ଖୁସିରେ ଅନେଇକି ବସିଛି, କିନ୍ତୁ ଡକ୍ଟରଙ୍କର କ'ଣ ଆସିଲା ନ୍ୟୁଜ୍? ଡକ୍ଟର କହିଲେ କି ଏ ଛୁଆର ପଛପଟ ବ୍ୟାକ୍ ପେନ୍, ମେରୁଦଣ୍ଡରେ କିଛି ପ୍ରୋବ୍ଲେମ୍ ଅଛି, ଆଉ ଛୁଆର ବଡି ଅନୁସାରେ ମୁଣ୍ଡରେ ପ୍ରୋବ୍ଲେମ୍ ଅଛି। ତ କହିଲେ କି ଛୁଆକୁ କିଛି ରଖିକି ଲାଭ ନାହିଁ, ଯଦି ବି ଆପଣ ଆକୁ ଜନ୍ମ ଦେଉଛନ୍ତି ତାହେଲେ ଇଏ ବର୍ଷେ ପରେ ଏ ଛୁଆର କିଛି ନାହିଁ, ଏଜ୍ ଭ୍ୟାଲିଡ଼ି ନାହିଁ, ଆଜି ପର୍ଯ୍ୟନ୍ତ ଏହିପରି ଛୁଆ ସର୍ଭାଇଭ୍ 1 ଇୟର୍ କରିପାରିଛନ୍ତି, ତା ଆଗକୁ ବଞ୍ଚନ୍ତିନି। ତ ପ୍ରିନ୍ସେସ୍ ମୁଣ୍ଡରେ ଏଇ ଗୋଟେ ମାନେ ଏମିତି ଝଡ଼ ଯେଉଁଟାକି ସବୁ ଝଡ଼ ବାତ୍ୟାଠୁ ବି ଅଧିକ ଥିଲା। ସେ ତାପରେ ବାହାରକୁ ତ ଆସି ସଜ, ସେ ଭାବୁଥିଲା କି କାଳେ ଏଇ ଜିନିଷଟା ଭୁଲ କି ଡକ୍ଟର ଭୁଲ କହିଦେଲେ କି କି ଏଇଠି କାଳେ ମେସିନ୍ ଖରାପ ଥିବ, ଆମେ ଆଉ ଗୋଟେଠି ଦେଖିବା। ତ ସେତେବେଳକୁ ପ୍ରିନ୍ସେସ୍କୁ ଏମିତି ଇଚ୍ଛା ହଉଥିଲା, ଶାଶୁ ଶ୍ୱଶୁର ପାଖରେ ଥିଲେ ବଟ୍ ଚାଲିକି ଆସୁଥିଲା, ଏମିତି ଲାଗୁଥିଲା କି କିଏ ଗୋଟେ ତା ପାଖରେ ଥିବ, ତାକୁ ପୁରା ହଗ୍ କରିକି ଟିକେ ମନର କୋହଡ଼ାକୁ ଆଡ଼େଇ ଦେବ ନା। ତ ସେଇଟା ତ ରୋଡ଼ ଆଗରେ ହେଇପାରିବନି। ତ ପ୍ରିନ୍ସେସ୍ ଗଲା ଆଉଟ ଅଲଟ୍ରାସାଉଣ୍ଡ କଲା, ସେଇ ସେମ୍ ରିପୋର୍ଟ। ତାପରେ ମାଇଣ୍ଡ ସେଟ୍ କରିନେଲେ କି ସେ ଛୁଆକୁ ଆବୋର୍ଟ କରିଦେବ। ରାତିରେ ତ ସମସ୍ତେ ତ କହିଦେବେ କି ଆବୋର୍ଟ କରିଦେବ, ସମସ୍ତଙ୍କ ମନରେ ମୁଁ ଜାଣିଛି ବହୁତ ଦୁଃଖ ଥିଲା। କିନ୍ତୁ ପ୍ରିନ୍ସେସ୍ ମନରେ ଦୁଃଖ, ଯେଉଁ ରାତି ସେ ଆବର୍ଟ କରିବାକୁ ଯାଉଥିଲା ସେଇଦିନ ରାତି ତା ପାଇଁ ସବୁଠାରୁ କ୍ରିଟିକାଲ ରାତି, ଯେଉଁଟାକି ସେ ତା ଛୁଆ ସହିତ ଏମିତି କଥା ହଉଥିଲା କି ମତଲବ ସବୁଠାରୁ ଯେମିତି ସେ ବେସାରା ମା, କି ତା ପାଇଁ କିଛି କରିପାରୁନି, କି ଏମିତି ସିଚୁଏସନ୍ ଆସିଛି ଯେ ସେ ତା ଛୁଆକୁ ମାରିବାକୁ ଯାଇଛି ସେ। ଗଲା ସେଦିନ ବି ବସ୍ରେ ଯାଉଥାଏ, ଭାବୁଥାଏ କି ସତରେ ମୋ ଛୁଆକୁ ମୁଁ ଆଉ ଦେଖିପାରିବିନି। ଛୁଆ ବାରମ୍ବାର ସେ ପେଟକୁ ସେ ହାତ ମାରୁଥିଲା କି ହଁ ସେ ଛୋଟ ଛୁଆଟା ଜନ୍ମ ହବ କେମିତି ଦେଖାହଉଥିବ, ସେ ମୋ ସ୍ୱାମୀଙ୍କ ପରି ଦେଖାହଉଥିବ କି ମୋ ପରି ଦେଖାହଉଥିବ କି ମୋ ପରିବାର ଲୋକଙ୍କ ଭଳିଆ ଦେଖାହଉଥିବ, କିନ୍ତୁ ଏବେ ଏମିତି ସିଚୁଏସନ୍ କି ସେ ତାକୁ
ଆକ୍ଚୁଆଲି ଏ ଷ୍ଟୋରି ହେଉଛି ମୋ ଷ୍ଟୋରି। ସେ ପ୍ରିନ୍ସେସ୍ ଆଉ କିଏ ନୁହଁ, ସେ ହେଲି ମୁଁ। ଛୁଆକୁ ଆବୋର୍ଟ କରିକି ଆସିଲା ପରେ କିଛି ଦିନ ପରେ ଆମ ଘର ତ ବହୁତ ଦୁଃଖରେ ଥିଲା। କିଛି ଦିନ ପରେ ଟିକେ ସମସ୍ତେ ଖୁସିର ଲହରି ଆସିଗଲା, କାରଣ ଆମ ଘରକୁ ଆଉ ଗୋଟେ ଆଦି ଜନ୍ମ ହେଲା ପରେ ଆମର ଟିକେ ସମସ୍ତଙ୍କ ମାଇଣ୍ଡରେ ଖୁସିର ଲହରି ଆସିଲା। ଆମେମାନେ ଟିକେ ଖୁସି ହେଇଗଲୁ। ପୁଣି ଥରେ ଦୁଇ ତିନି ମାସ ଯାଇଛି କି ନାହିଁ, ମାଇଣ୍ଡ ଟିକେ ସେଟ୍ ହେଇଯାଇଥିଲା। ବାପା ମମ୍ମି ବି ମୋତେ ବୁଲେଇବାକୁ ନେଇଯାଇଥିଲେ କି ଝିଅର ମୁଣ୍ଡରେ ଷ୍ଟ୍ରେସ୍ ନ ରହୁ, ତ ବୁଲିବାକୁ ବି ଯାଇଥିଲୁ। ତାପରେ ମାସେ ପରେ ଆପରେସନ୍ ହେଲା ମୋର ସେପ୍ଟେମ୍ବରରେ। ତ ନଭେମ୍ବର ବେଳକୁ ଆପଣ ଜାଣିଥିବେ କଟକ ବାଲିଯାତ୍ରା ହୁଏ, ତ ମୁଁ ମୋ ଦାଦା ଘରକୁ ଯାଇଥିଲି। ତ ମୁଁ ସେଦିନ ଏକୁଟିଆ ପଳେଇଥିଲି ବସ୍ରେ, ତ ଖୁଡ଼ି ବସିଛନ୍ତି, ଆଜି ବି ସେ ମନେ ପଡ଼ୁଛି, ଖୁଡ଼ି ବସିଛନ୍ତି ଖାଇବା ପାଇଁ। ମୁଁ ବ୍ୟାଗ୍ଟା ଏତେ ଖୁସିରେ ବ୍ୟାଗ୍ଟା ପକେଇ ଦେଇଛି, ଖୁଡ଼ି କହିଲେ ଆସ ଖାଇବ, ମୁଁ ଖୁସିରେ ବ୍ୟାଗ୍ଟା ପକେଇ ଦେଇକି ଟଏଲେଟ୍ ଯାଇଛି। କେମିତି ହେଲା କ'ଣ ହେଲା ମୁଁ ଜାଣିନି, ମୋ ଗୋଡ଼ କଟିଗଲା। ମୁଁ ସେତେ ପର୍ଯ୍ୟନ୍ତ ବି ମୁଁ ଜାଣିପାରୁନି କି ମୋ ଗୋଡ଼ କଟିଯାଇଛି ବୋଲି। ମୁଁ ଯେତେବେଳେ ଆସିକି ବାହାରେ ଠିଆ, ଯେତେବେଳେ ଦେଖିଲି ପ୍ୟାନ୍ ହ୍ୱାଇଟ୍ ଅଛି, ପୁରା ବ୍ଲଡ଼୍ ବାହାରି ଆସିଛି, ତ ମୋତେ ସେତେବେଳେ କିଛି ଲାଗିନଥିଲା। ମୁଁ ବାହାରକୁ ଆସିକି ଯେତେବେଳେ ଦେଖିଲି ଗୋଟେ ଜାଗାରେ ଠିଆ ହେଇଛି, ସେ ପୁରା ଆହୁରି ବହୁତ ବାଟକୁ ବ୍ଲଡ଼୍ ପୁରା ବୋହି ଚାଲିଛି। ତ ମୁଁ କହିଲି କି ଯାଉଛି ସାଙ୍ଗମାନଙ୍କୁ, ମୋତେ କାରଣ ସେତେବେଳେ କିଛି କାଟୁନଥିଲା, ମୁଁ କହିଲି ଯାଉଛି ସାଙ୍ଗମାନଙ୍କୁ ଫେସବୁକ୍ରେ ମୁଁ ଦେଖେଇଦେବି ଭିଡ଼ିଓ, ସମସ୍ତେ କେମିତି ହେବେ, ମାନେ ସେଇ ଟାଇପ୍ରେ ମୋ ମାଇଣ୍ଡରେ ସେଇଆ ଥିଲା। କିନ୍ତୁ ପଡ଼ିଶାର ଲୋକ ସବୁ ଉପରୁ ତଳେ ସମସ୍ତେ ଲୋକ ଆସିଯାଇଥିଲେ, ସେମାନେ ଦେଖି ପୁରା ନର୍ଭସ୍, ଏତେ ବ୍ଲଡ଼୍ ବାହାରୁଛି, ଏ ପିଲାଟା ଆକ୍ଚୁଆଲି ବଞ୍ଚିବ ନା ବଞ୍ଚିବନି। ଯେତେବେଳେ ଏମିତି କଥା ହେଲେ ତ ମୁଁ ବି ଟିକେ ସିରିୟସ୍ ହେଇଥିଲି, ଆରେ ୟାର କ'ଣ ହେଲା। ତ ଆମେ ମେଡ଼ିକାଲ ଗଲୁ, ତ ସେଠି ସେ ଡକ୍ଟର ହେରିକା କଥା ହେଲେ କି ଏଠି ଆର ପୁରା ମୋର ଗୋଇଠିର ଉପରକୁ କଟିଥିଲା, ଯେଉଁଟାକି ମେନ୍ ଭେନ୍ ଅଛି, ତ ହେଠୁ ଟିକେ କଟିକି ଟିକେ ସ୍କ୍ରାଚ୍ ହେଇଯାଇଥିଲା। ଯଦି ଆଉ ଟିକେ ଷ୍ଟ୍ରେସ୍ରେ ମୁଁ ଉଠେଇଥାନ୍ତି ଗୋଡ଼, ତାହେଲେ ସେ ପୁରା କଟିଯାଇଥାନ୍ତା। ଆଉ ଡକ୍ଟର କହିଲେ କି ଆଇଦର ମୁଁ ମରିଯାଇଥାନ୍ତି ନହେଲେ ପାରାଲିସିସ୍। ତ କେଜାଣି ଭଗବାନଙ୍କର କ'ଣ ଥିଲା ପୁରା, ତାପରେ ଇ ଦଣ୍ଡ ଦେଇ ଚାଲିଥିଲେ ଆମକୁ ଆମକୁ ତାପରେ ଲାଗିଲା କି ହଁ ଛୁଆଟା ବୋଧେ ଅବୋର୍ଟ କରିଛୁ ବୋଲି, କିଛି ଗୋଟେ ପ୍ରୋବ୍ଲେମ୍ ସେଇଥିପାଇଁ ହେଉଛି। ତ ଆମେ ଶିବଙ୍କର ଯେଉଁ ପୂଜା ହୁଏ ସେ ପୂଜା ବି କରିଥିଲୁ। କିଛି ଦିନ ଗଲା, ମୁଁ ଏଠୁ ଲେକ୍ଚରସିପ୍ ଷ୍ଟାର୍ଟ କଲି। ତ ଲେକ୍ଚରସିପ୍ ଷ୍ଟାର୍ଟ କଲା ପରେ ତାପରେ ହେଠୁ ଆମେ ବାହାରକୁ ପଳେଇଲୁ ଆସାମ, ସେଠି ରହିଲୁ। ତାପରେ କିଛି ଦିନ ପରେ ଯେତେବେଳେ ବେବି ପ୍ଲାନ୍ ଆମେ କଲୁ, ସେତେବେଳକୁ ଡକ୍ଟରଙ୍କୁ ଦେଖେଇଲା ପରେ ଡକ୍ଟର ଯେତେବେଳେ ଅଲ୍ଟ୍ରାସାଉଣ୍ଡ କଲା, କହିଲା ଛୁଆ ହେଇପାରିବନି, IVF କରିବାକୁ ପଡ଼ିବ। ସେତେବେଳେ ବି ଦିମାଗ ପୁରା ଏମିତି ଖରାପ, ପୁରା ଗରମ ହେଇଗଲା। ତ ସେଠି ଜଣେ ଭାଉଜ ଥିଲେ, ତ ସେ କହିଲେ କି ଏଠି ଆକ୍ଚୁଆଲି ରିପୋର୍ଟ ଭୁଲ ଆସୁଛି, ତମେ ଯାଅ ଓଡ଼ିଶା ଯାଅ କେତେବେଳେ, ତ ସେଠି ଯାଇକି ଦେଖେଇବ, ଦେଖ କ'ଣ ଆସୁଛି ତମ ରିପୋର୍ଟ। ତ ତିନି ମାସ ପରେ ଆମେ ଓଡ଼ିଶା ଗଲୁ, ଓଡ଼ିଶା ଗଲା ପରେ ରିପୋର୍ଟ ସବୁ ଠିକ୍ ଥିଲା। ଓଡ଼ିଶା ଆମେ ଯାଇଥିଲୁ ଡିସେମ୍ବରରେ, ଆସିଲୁ ଆମେ ଫେବୃଆରୀରେ। ତାପରେ ଫେବୃଆରୀରେ ମୁଁ ଏତିକି କହିବି, ମୋର ଗଡ଼ ହେଉଛନ୍ତି ଭଗବାନ ଶିବ, ଆଉ ପ୍ରାପ୍ତକୁ ମୁଁ ଶିବଙ୍କ ପାଇଁ ହିଁ ପାଇଛି। କାରଣ ଆକ୍ଚୁଆଲି ମୁଁ କଥାରେ ସିନା କହିଦେଲି IVF, ବଟ୍ ସେଇ ତିନି ମାସ କେମିତି ମାଇଣ୍ଡରେ ଚାଲୁଥିବ ସେଇଟା ମୁଁ ଆପଣଙ୍କୁ ଏକ୍ସପ୍ରେସ୍ କରିପାରିବିନି। ଯାହା ବି ହଉ, ସେଦିନ ଥାଏ ଶିବରାତ୍ରି, ମୁଁ କହିଲି ଭଗବାନଙ୍କୁ ମୁଁ ସେମିତି ଯାଇଥିଲି 108 ବେଲପତ୍ର, ସେ ତ ସେଠି ପାଖରେ ମିଳେନି, ଉପରୁ ବହୁତ କଷ୍ଟରେ ବି ଇଏ କରିଥିଲି। ଯାହା ବି ହଉ, ଯାହା ବି ହେଇଛି ଭଗବାନଙ୍କ ଦୟାରୁ ଭଲ ବି ହେଇଛି ଗୋଟେ ତରଫରୁ। କଷ୍ଟ ଭଗବାନ ଜାଣି, ଭଗବାନଙ୍କର କିଛି ଭଲ ଥିଲା, ଏତେ ଭଲ ଛୁଆଟେ ମୋତେ ଦେବେ ବୋଲି ବୋଧେ ଏତେ କଷ୍ଟ ଦେଲେ। ତାପରେ ବର୍ଷେ ପରେ ପ୍ରାତ ଜନ୍ମ ହେଲା, ମୋ ଲକ୍ଷ୍ମୀ ଆସିଲା, ଆଉ ମୋ ଦୁନିଆ ମୋ ଲାଇଫ ପୁରା ଚେଞ୍ଜ। ସକାଳୁ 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 କ'ଣ ପାଇଁ ମନେ ପଡ଼ିଗଲା ସବୁ କଥା, ଚାଲ କିଛି ନାହିଁ, ଆମ ମନ ଦୁଃଖ ଦେଖିକି ଆଜି କ'ଣ ବନେଇବେ ପ୍ରାପ୍ତୁ, ପାପା ମାମା ମନ ଦୁଃଖ କରିଛନ୍ତି ବୋଲି ପାପା କ'ଣ ବନେଇବେ,
हाँ प्लेन प्लेन पनीर बनेबे पनीर बिरयानी पापा हाथ रु आज फर्स्ट टाइम देखो खाइबा योग्यता खाइबा ये देखिबा आओ आज देसी घी यूज करिचे काहे रिफाइंड भी आपण यूज करि परिबे आउ मु देसी घी नै छी जेहेतु देसी घी स्वास्थ्य पक्षे बहुत भलो सेति पई बर्तन देखि देबा आपै कोन कोन सामग्री दरकार मु दुईटी प्याज नै छी जहाको ए साइज रे काटि छी अदा रसुन पेस्ट करि छी किछि काजू नै छी आ पनीर को सालो फ्राई कर दे छी घी रे आउ मु दही नै छी टमाटर नै छी आउ धनिया पत्र नै छी पुदीना पत्र नै छी दालचीनी नै छी तीनोटी गुजराती नै छी किछि गोलमरीच नै छी किछि लवंग नै छी ए दुईटी तेजपत्र नै छी एबो दुईटी स्टार फुल नै छी प्रथमे तेजपत्र दबा दालचीनी गुजराती स्टार फुल गोलमरीच प्याज को हल्का ब्राउन हवा को दबा कहीं बिरयानी बनाऊे आम कि ग्रेवी बनाऊने ग्रेवी बनैले पूरा ब्राउन कर हल्का मीडियम ब्राउन करवा बर्तमान देखते प्याज हल्का ब्राउन हो गला बर्तमान अदा रसुण पेस्ट एड करवा बर्तमान आम मसला सब एकाठी बाहर करदे आपण पर एक गोटे गोटे कर पकईपर बर्तमान मुझे हलदी नहीं जीरा पाउडर टिके नहीं जीवे टिके जीरा पाउडर टिके लाल मिर्ची पाउडर टिके धनिया पाउडर नहीं जीवे आउ बिरयानी मसाला नहीं जीवे बर्तमान टमाटर ऐड कर दबा अदा रसुन पेस्ट आउ टमाटर हो सारा बर्तमान मुझे किसी काजू ऐड कर सब मसला ए पकई बर्तमान ए जो पनीर को जस्ट सालो फ्राई करी से पनीर को ऐड कर एवं यापर धनिया पत्र पुदीना पत्र कंचा लंका प्रातु तू भी पापा से रोसी कर चुकी हां कौन बनो जी मामा वाह एला सदरे वैसे ये बर्तन प्रोसेस रे छी तारु को दही पके देला दही ऑलरेडी मु ऐड करी सार लेनी अरे वाह लोग तो बोल देखा जी खाइला पर देखवा बोलो बनियो खाइला पर निश्चय हम भल लागबो पापा रोसे व्यस्त मामा रेकर्डिंग रे व्यस्त आओ देखो आमर प्राप्तु प्राप्तु तमे कोथरे व्यस्त कौन कर प्राप्तु कौन कर रोसे नुआ को सफा कहती जितकी चाउल ना तार देढ़ गुण पा दबा बर्तमान चाउल नहीं जाऊँ कतटा सीटी दिया हबो हाई फ्लेम रे हमें दुईटा सीटी दबा अरे वाह बढ़िया दिखाओ छी त आडो देखि बहुत केते सुंदर दिखाओ छी देखु तो प्लेन अच्छे वेजिटेबल्स किस पड़ी दम भी दिखाई बट फिर भी देखा कम लगे वाओ मस्त लगुच आम चल खाइबू आप भिडियोटा केमी लगला लाइक करी कमेंट करके जनइबे भिडियो को लाइक करेंगे सब्सक्राइब करदे।